ଅଳସୀ ଫୁଲର ସୌନ୍ଦର୍ଯ୍ୟ ସମ୍ଭାରେ ହସେ କୋରାପୁଟ ମୋର, ଭାସି ଆସେ କବି ଭାବୁକଙ୍କ ମନୁ ମଧୁର ସଙ୍ଗୀତ ଝର। ମାର୍ଗଶିର ମାସ ଶୀତୁଆ ପବନରେ ହସୁଛି ଅଳସୀ। ଝୁଲି ଝୁଲି ରାସ୍ତାରେ ଯାଉଥିବା ବାଟୋଇଙ୍କୁ ଦେଉଛି ପ୍ରକୃତିର ବାର୍ତ୍ତା। ବଣ ପାହାଡ଼ର ସବୁଜିମା ଭିତରେ ଢାଙ୍କି ହୋଇଛି ହଳଦିଆ ଚାଦର। ଏହାର ସୌନ୍ଦର୍ଯ୍ୟକୁ ଦେଖି କିଏ କବିତା ଲେଖୁଛି ତ କିଏ ସେଲ୍ଫି ନେଇ ସ୍ମୃତିକୁ ସାଉଁଟି ରଖିବାକୁ ଚେଷ୍ଟା କରୁଛି। ଅଳସୀ ଫୁଲ ମଧୁର ବାସ୍ନା ଆକର୍ଷିତ କରୁଛି ପ୍ରଜାପତିଙ୍କୁ। ଶୀତର ଆଗମନ ସାଙ୍ଗକୁ ଅପରୂପ ସୌନ୍ଦର୍ଯ୍ୟରେ ମଣ୍ଡେଇ ହୋଇଛି କୋରାପୁଟ। ରାସ୍ତାର ଦୁଇ ପାର୍ଶ୍ୱରେ ଅଳସୀ ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ମଣିଷ ଯେତେବେଳେ ଦୁଃଖରେ, ନିରାଶାରେ, ଶୀତରେ, ହାଡ଼ଭଙ୍ଗା ଶୀତରେ ମଧ୍ୟ କୋରାପୁଟ ଜିଲ୍ଲାର ଏଇ ପ୍ରକୃତିକୁ ସେ କିପରି ଉପଭୋଗ କରିଥାଏ, ତାହା ତାର ଅଳସୀ ଫୁଲରୁ ହିଁ ଜଣାପଡ଼େ। ଯେପରି ସ୍ୱର୍ଣ୍ଣ ହୀରକମୟ ଅଳସୀ ଫୁଲ ତାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କୋରାପୁଟ ହେଉଛି ଶୋଭାର ଗନ୍ତାଘର। କୋରାପୁଟର ଶୀତ ଯେଭଳି ନିଆରା, ସେଭଳି ଅଳସୀ ଫୁଲର ଶୋଭା ତାକୁ ମଧ୍ୟ ଦ୍ୱିଗୁଣିତ କରିଥାଏ। ଏଇ ଅଳସୀ ଫୁଲକୁ ଦେଖି କବି ଭାବୁକ ବିମୋହିତ ହୋଇଥାନ୍ତି। ଅଳସୀ ଫୁଲର ମହକେ ମହକେ ମନ ଝୁମି ଝୁମି ଯାଏ, ଶୀତ ଶିଶିରର ମହୁଲି ପବନେ ଶିହରଣ ଖେଳିଯାଏ, ଶୀତ ଶିଶିରର ମହୁଲି ପବନେ ଶିହରଣ ଖେଳିଯାଏ। କୋରାପୁଟ ଶୀତ, ଶାବର ଶ୍ରୀକ୍ଷେତ୍ର ଓ ଚାଷୀଙ୍କ ଅଳସୀ କ୍ଷେତ ପର୍ଯ୍ୟଟକଙ୍କୁ ଟାଣି ଆଣିଛି। ଅଳସୀ ସାଙ୍ଗକୁ କାଶତଣ୍ଡି ଓ ଅନେକ ବଣଫୁଲ ଶୀତରେ ସାଜିଛି କୋରାପୁଟ ସୌନ୍ଦର୍ଯ୍ୟର ଗହଣା। ରାସ୍ତାରେ ଯାଉଥିବା ପର୍ଯ୍ୟଟକ ଏହାର ସୌନ୍ଦର୍ଯ୍ୟ ଦେଖି ଟିକିଏ ଅଟକି ଯାଆନ୍ତି। ଶୀତ ଋତୁରେ ଏହାକୁ ଚାଷ କରି ଚାଷୀ ବି ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ଯେମିତି କୋରାପୁଟର ଶୀତ, ଶାବର ଶ୍ରୀକ୍ଷେତ୍ର, ସେମିତି ଅଳସୀ କ୍ଷେତ କୋରାପୁଟରେ ଗୋଟେ ଅନନ୍ୟ, ଅନ୍ୟତମ ପରିଚୟ କହିଲେ ଅତ୍ୟୁକ୍ତି ହେବନି। କାରଣ ଠିକ୍ ଏଇ ସମୟରେ, ଏଇ ଯେ ଶୀତ ଆଉ ବସନ୍ତର ସନ୍ଧିକ୍ଷଣରେ କୋରାପୁଟ ଗୋଟେ ହଳଦିଆ ଓଢ଼ଣୀରେ ଢାଙ୍କି ହେଇଯାଏ, ହଳଦିଆ ଚାଦରଟେ ଘୋଡ଼େଇ ହେଇଯାଏ, ଅପରୂପା ହେଇ ଉଠେ। କୋରାପୁଟ ଜିଲ୍ଲା ନନ୍ଦପୁର, ଲମତାପୁଟ, କୋରାପୁଟ, ବୈପାରିଗୁଡ଼ା, ଲକ୍ଷ୍ମୀପୁର, ପଟାଙ୍ଗୀ ଅଞ୍ଚଳରେ ଅନେକ ଚାଷୀ